ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାର ଏକ ବଡ଼ ଘୋଷଣା ଫ୍ରେଣ୍ଡସ୍, ଶ୍ରମିକମାନଙ୍କୁ ମିଳିବ କୋଭିଡ୍ ସହାୟତା ଟଙ୍କା ଫ୍ରେଣ୍ଡସ୍। ନିର୍ମାଣ ଶ୍ରମିକଙ୍କ ସାଥୀ ନବୀନ 385 କୋଟିର ସ୍ୱତନ୍ତ୍ର କୋଭିଡ୍ ସହାୟତା ଘୋଷଣା। ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ୍ ସହାୟତା ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 9ଟି ଜିଲ୍ଲାରେ 18ଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ଲକର ବିଡିଓଙ୍କ ସହି ଶ୍ରମ କର୍ମଚାରୀ ଓ ରାଜ୍ୟ ବୀମା ବିଭାଗର ଅଧିକାରୀ ଏବଂ ନିର୍ମାଣ ଶ୍ରମିକମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କା ସ୍ୱତନ୍ତ୍ର କୋଭିଡ୍ ସହାୟତା ଦିଆଯାଇଥିଲା। ଓଡ଼ିଶାରେ ପାଖାପାଖି 1,65,000,000 ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31,00,000 ଶ୍ରମିକ ଥିଲାବେଳେ ପାଖାପାଖି 1,300,000 ବାହାର ରାଜ୍ୟରୁ ଆସି ଏଠାରେ ବାସ କରୁଛନ୍ତି। ସେହି ହିସାବରେ 1,500,000ରୁ ଅଧିକ ପ୍ରବାସୀ ଓଡ଼ିଆ ବାହାରେ ରାଜ୍ୟରେ କାମ କରୁଛନ୍ତି। ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ନବୀନ ପଟ୍ଟନାୟକ କୋଭିଡ୍ ସହାୟତା ଘୋଷଣା କରିଛନ୍ତି।